ସେଥିପାଇଁ ବହୁତ ଆକ୍ଚୁଆଲି ପଏଣ୍ଟସ୍ ଅଛି, ତ ମୁଁ ବହୁତ ଲମ୍ବାରେ ତ କହିପାରିବିନି କିନ୍ତୁ ସମୟ ନାହିଁ, ବଟ୍ ମୁଁ ଏଇଆ କହିବି ଯେ ଯଦି ଆମେ ଭଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ତିଆରି କରିବା, ପ୍ରଡ୍ୟୁସର୍ସ ମାନେ ଯଦି ଆୱେର୍ ହେବେ, କ୍ରିଏଟିଭ୍ ହେବେ, ଆଣ୍ଡ କପି କରୁଛନ୍ତି, କପି ତ ବହୁତ ଜାଗାରେ ହୁଏ, ବଟ୍ କପି କରିକି ତାକୁ ଜଷ୍ଟିଫାଏ କରିବାର ବି କଥାଟା ଅଛି। ତ ମାନେ ଯେମିତି ଫର୍ ଏକ୍ଜାମ୍ପଲ୍ ବାହୁବଲିକୁ ଯଦି ଆପଣ କପି କରିବାକୁ ଚାହିଁବେ ତେମିତି ସହଜରେ କପି କରିପାରିବେନି, ଇଟ୍ ନିଡ୍ସ ଏ ଲଟ୍ ଅଫ୍ ମନି। ସୋ ବହୁତ ଗୁଡ଼ିଏ ଜିନିଷ ଦରକାର, କଣ୍ଟେଣ୍ଟ, ପଇସା, କ୍ରିଏଟିଭିଟି, ପ୍ରଫେସନାଲିଜମ୍, ଆକ୍ଟର୍ସ, ଗୁଡ଼ ଆକ୍ଟର୍ସ, ଗୁଡ଼ ଡିରେକ୍ଟର୍ସ, ତାହେଲେ ଫିଲ୍ମ ଚାଲିବ ଚାଲିବନି କାହିଁକି। କିଛି ମାତ୍ରାରେ ଅଛି ଆଉ କିଛି ମାତ୍ରାରେ ନାହିଁ ବି, ମୁଁ ଡୁଆଲ୍ ଆନ୍ସର୍ ଦେବି ଏଇଥିପାଇଁ ଯେ ବହୁତ ଗୁଡ଼ିଏ ଜାଗାରେ ଦେଖାଯାଉଛି ଯେ ଭଲ ଆକ୍ଟର୍ସମାନଙ୍କୁ ବି ସେତିକି ସ୍କୋପ୍ ମିଳୁନି, ଆଣ୍ଡ ସେମାନେ ଯଦି ପ୍ରକୃତରେ ଗୋଟିଏ କଥା ହେଉଛି, ଯଦି ପ୍ରପର୍ କ୍ରିଏଟିଭିଟି ଯଦି ଆପଣ ଚାହିଁବେ ତାହେଲେ ୟୁ ନିଡ୍ ଗୁଡ୍ ଆକ୍ଟର୍ସ। ଯଦି ଆପଣ ମାନେ ଶସ୍ତା ଟାଇପ୍ର ଗୋଟେ ମୁଭି ବନାଇବାକୁ ଚାହିଁବେ ଆଣ୍ଡ ଯିଏ ନାହିଁ ସିଏ ଆସି ଆକ୍ଟିଂ ମନେକର ସଡ଼ନ୍ଲି କରିଦେବ, ତାହେଲେ ଆକ୍ଟିଂଟା ଏତେ ସହଜ ନୁହେଁ। ଆକ୍ଟିଂ ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଚାଷ କରିବାକୁ ପଡ଼େ। ଏବେ ଯେଉଁମାନେ ପଶୁଛନ୍ତି ଆକ୍ଟିଂ, ଆକ୍ଟିଂ ଯେଉଁମାନେ ହେଉଛନ୍ତି ୱିଦାଉଟ୍ ଏନି ପ୍ରଫେସନାଲିଜମ୍ ବି ଆକ୍ଟିଂ କରିଦେଉଛନ୍ତି, ସେମାନେ ଭାବୁଛନ୍ତି ଦୁଇଟା ଡାଇଲଗ୍ କହିଦେଲେ ଆକ୍ଟିଂ ହେଲେ। ଆକ୍ଟିଂ ଇଜ୍ ଆବସୋଲ୍ୟୁଟ୍ଲି ଡିଫରେଣ୍ଟ, ତେଣୁ ଯଦି ଭଲ ଆକ୍ଟର୍ସ ଖୋଜିବା, କ୍ରିଏଟ୍ କରିବା, ତାହେଲେ ଆକ୍ଟର୍ସ ମିଳିବେ। କିଛି ମାତ୍ରାରେ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଆକ୍ଟର୍ସ ଖୋଜୁଛନ୍ତି ବି, କିନ୍ତୁ କିଛି ମାତ୍ରାରେ ଦେଖିବାକୁ ଗଲେ ସେମାନେ ସାକ୍ରିଫାଇସ୍ ବି କରୁଛନ୍ତି, କମ୍ପ୍ରମାଇଜ୍ ବି କରିଦେଉଛନ୍ତି। ଭଲ ଆକ୍ଟର୍ସ ନହେଲେ, ହଁ ମନେକର ଆଜି ମୁଁ ଗୋଟେ ଭଲ ଆକ୍ଟର୍ସ ମନେକର ଡିମାଣ୍ଡ କଲା, ସେମାନେ ତାକୁ ନ ନେଇକି ଇଏ ଇଏ ହେଇଗଲେ ଚଳିଯିବ, ଗୋଟେ ଡାଇଲଗ୍ ତ କହିବାର ଅଛି। ଏମିତି ବିହାଇଣ୍ଡ ଦ ସ୍କ୍ରିନ୍ ସେମାନେ, ଦେର୍ ଇଜ୍ ନୋ ଭାଲ୍ୟୁ ଫର୍ ଆକ୍ଟର୍ସ। ଯଦି ଆକ୍ଟର୍କୁ ଭାଲ୍ୟୁ ଦିଅନ୍ତେ ତାହେଲେ ସବୁ ଜିନିଷ ଠିକ୍ ଯାଆନ୍ତା।